44 वर्ष पर मिलिला न्याय, 3 दोषी को फांसी दंडादेश। उत्तर प्रदेशर दिहुली गणहत्या मामलें आसी गुरुत्वपूर्ण राय। 44 वर्ष धरी न्याय अपेक्षारे थिले पीड़ित, दीर्घ वर्ष पर मिलिला न्याय। दिहुली गणहत्या मामलें कोर्ट 3 दोषी को फांसी दंडादेश शुणाई। एही हिंसाकांडरे दलित संप्रदायर 24 जनक मृत्यु घटिथिला। ଏହି ହତ୍ୟା ମାମଲାରେ 20ରୁ ଊର୍ଦ୍ଧ୍ୱ ବ୍ୟକ୍ତି ସମ୍ପୃକ୍ତ ଥିବାବେଳେ ଏବେ 3 ଅଭିଯୁକ୍ତ ରାମ ସେବକ, କପ୍ତାନ ସିଂ ଏବଂ ରାମପାଲଙ୍କୁ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି। କୋର୍ଟ କପ୍ତାନ ସିଂ ଏବଂ ରାମସେବକଙ୍କୁ 2 ଲକ୍ଷ ଟଙ୍କା ଓ ରାମପାଲଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫିରୋଜାବାଦ ଜିଲ୍ଲାର ଜସରାନା ଥାନା ଅଞ୍ଚଳର ଦିହୁଲି ଗ୍ରାମରେ ଜାତିଭିତ୍ତିକ ହିଂସାରେ 24 ଜଣ ଦଳିତଙ୍କୁ ଗଣହତ୍ୟା କରାଯାଇଥିଲା। 1981 ମସିହା ନଭେମ୍ବର 18 ତାରିଖ ସନ୍ଧ୍ୟା 6ଟାରେ ଏହି ଘଟଣା ଘଟିଥିଲା। ସନ୍ତୋଷ ଓ ରାଧେଙ୍କ ଗ୍ୟାଙ୍ଗ ଅସ୍ତ୍ରଶସ୍ତ୍ର ଧରି ଦିହୁଲି ଗାଁରେ ପଶି ମହିଳା, ପୁରୁଷ ଓ ଶିଶୁଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଏଥିରେ 24 ଜଣଙ୍କ ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ଘଟାଇବା ପରେ ଦୋଷୀମାନେ ଲୁଟ୍ ମଧ୍ୟ କରିଥିଲେ। ଏହାପରେ ନଭେମ୍ବର 19 ତାରିଖରେ ଲାୟକ ସିଂ ନାମକ ଜଣେ ବ୍ୟକ୍ତି ଥାନାରେ ଅଭିଯୋଗ କରିଥିଲେ। ରାଧେ ଶ୍ୟାମ ଓରଫ ରାଧେ, ସନ୍ତୋଷ ଚୌହାନ ଓରଫ ସନ୍ତୋଷ, ରାମ ସେବକ, ରବୀନ୍ଦ୍ର ସିଂ, ରାମପାଲ ସିଂ, ବେଦରାମ, ମିଥୁ ଭୂପାରାମ, ମାଣିକ ଚନ୍ଦ୍ର, ଲାଟୁରୀ, ରାମ ସିଂ, ଚୁନିଲାଲ, ହୋରିଲାଲ, ସୋନପାଲ, ଲକିକ ସିଂ, ବନୱାରୀ, ଜଗଦୀଶ, ରେବତୀ ଦେବୀ, ଫୁଲ ଦେବୀ, କପ୍ତାନ ସିଂ, କାମରୁଦ୍ଦିନ, ଶ୍ୟାମବୀର, କୁଁୱର ପାଲ ଏବଂ ଲକ୍ଷ୍ମୀଙ୍କ ବିରୋଧରେ ଏତଲା ରୁଜୁ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେତେବେଳେ ଘଟଣାସ୍ଥଳ ପରିଦର୍ଶନ କରି ମାମଲାର ଅନୁଧ୍ୟାନ ମଧ୍ୟ କରିଥିଲେ। ତେବେ ମେନପୁରରୁ ଆହ୍ଲାବାଦ ପର୍ଯ୍ୟନ୍ତ ଏହି ମାମଲା କୋର୍ଟରେ ଚାଲିଥିଲା। ଏହାପରେ 2024 ଅକ୍ଟୋବର 19 ତାରିଖରେ ମାମଲାକୁ ପୁଣି ଥରେ ବିଚାର ପାଇଁ ମେନପୁରୀ ସେସନ୍ସ କୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଅଦାଲତରେ ମାମଲାର ଶୁଣାଣି ହୋଇଥିଲା। ତେବେ ଏଥିରେ ସମ୍ପୃକ୍ତ ଥିବା ଅନେକ ଅଭିଯୁକ୍ତଙ୍କର ସ୍ୱାଭାବିକ ମୃତ୍ୟୁ ହୋଇସାରିଲାଣି ଏବଂ କେତେଜଣ ଏବେ ବି ଫେରାର ଅଛନ୍ତି। କୋର୍ଟଙ୍କ ଦ୍ୱାରା ମୃତ୍ୟୁ ଦଣ୍ଡାଦେଶ ପାଇଥିବା ରାମପାଲ, ରାମ ସେବକ ଓ କପ୍ତାନ ସିଂ 30 ଦିନ ମଧ୍ୟରେ ଫାଶୀ ଦଣ୍ଡାଦେଶ ବିରୋଧରେ ହାଇକୋର୍ଟରେ ଆବେଦନ କରିପାରିବେ। ହାଇକୋର୍ଟ ସେସନ୍ସ କୋର୍ଟଙ୍କ ନିଷ୍ପତ୍ତିର ସମୀକ୍ଷା କରିବା ପରେ ନିଜ ନିଷ୍ପତ୍ତି ନେଇ ଫାଶୀ ଦଣ୍ଡାଦେଶକୁ ବଜାୟ ରଖିପାରିବେ କିମ୍ବା ଦଣ୍ଡରେ ମଧ୍ୟ ସଂଶୋଧନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଦର୍ଶନ ଟିଭି।